9 नंबर 10 नंबर 11 नंबर ये श्लोक को चतुश्लोकी भगवद्गीता कहते गीतार सब सारांश ये 4 श्लोक रही जो 10.9 जो श्लोकटा भक्त माने सब समय कौन करिया कथा ए विषय कह मच्चित मद्गत प्राण बधयंत परस्परम कथयंत माम नित्यम तुष्यंती च रमंती च मच्चित मो पाखे माइंड टाक देयर माइंड्स फुली एंगेज इन मी मो पाखे चित्तटा मनटा लगे रखा पड़ो मद्गत प्राण तांकर प्राणटा मोरी आड़े सब रहा दरकार भगवान कहते देयर लाइफ्स डेडिकेटेड डिवोटेड टू मी बधयंत मीन प्रीचिंग परस्परम एमंग देमसेल्व्स कथयंत टॉकिंग च also ma'am about me nityam perpetually tushyanti become pleased च also ramanti enjoy transcendental bliss च also translation Prabhupada ki jai. The thoughts of my pure devotees dwell in me. Their lives are fully devoted to my service and they derive great satisfaction and bliss from always enlightening one another and conversing about me. मनटा चिंताटा सब मो पाखे थो लाइफटा सब मोर सेवार डेडिकेट होता से ग्रेट साटिस्फैक्शन पाती एंड ब्लिस फ्रॉम ऑलवेज एनलाइटिंग वन अनदर निज निज भितर भगवान का विषय डिस्कस करके बहुत खुशी पाती बोधयन्ते परस्पर कन्वर्सिंग अबाउट मी पर्पस ऑफ प्रभुपाद की जय. प्योर डिवोटीज हुज कैरेक्टरिस्टिक्स आर मेंशन्ड हियर शुद्ध भक्तर गुण कौन ये मेंशन कराई एनगेज देमसेल्फ फुली इन ट्रांसेंडेंटल लविंग सर्विस ऑफ द लॉर्ड से भगवान को सेवा 24 घंटा भगवान सेवा लगी रही देयर माइंड्स कैन नॉट बी डाइवर्टेड फ्रॉम द लोटस फीट ऑफ कृष्ण तेणु मनटा भगवान पाद पद्म रु केवल डाइवर्ट हुए देयर टॉक्स आर सोली ऑन द ट्रांसलेशनल सब्जेक्ट्स से जहाँ भी कहते भगवान को विषय छड़ा किसी कथा कहते The symptoms of the pure devotees are described in this verse specifically. Devotees of the Supreme Lord are 24 hours daily engaged in glorifying the qualities and pastimes of the Supreme Lord. भगवान गुण लीला describe करिए 24 hours तक समय जाते हैं. Their hearts and souls are constantly submerged in Krishna and they take pleasure in discussing him with other devotees. तो ସେମାନେ भगवान का विषय कथा लीला विषय गुण विषय डिस्कस करती और खुशी मिले. In the preliminary stage of devotional service, they release the transcendental pleasure from the service itself. And in the mature stage, they are actually situated in love of God. In the initial stage, भक्तिर प्रारंभ से ट्रांसनल प्लीजर सेवारू पाँच इन दि मैच्योर स्टेज हेले दे आर एक्चुअली सिचुएटेड इन लव ऑफ गॉड. Once situated in that transcendental position, they can release the highest perfection which is exhibited by the Lord in his abode. Lord Chaitanya likens transcendental devotional service to the sowing of a seed in the heart of the living entity. भक्ति बीज बपन हुए गुरु कृष्ण कृपारू. There are innumerable living entities traveling throughout the different planets of the universe, and out of them there are few who are fortunate enough to meet a pure devotee and get the chance to understand devotional service. ब्रह्मांड भ्रमित कौन भाग्यवान जीव गुरु कृष्ण प्रसादे पाए भक्तिलता बीज. So this devotional service is just like a seed, and if it is sown in the heart of a living entity, and if he goes on hearing and chanting Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare, that seed fructifies. Just as the seed of a tree fructifies with regular watering. Then chanting and hearing with the regular watering process. So the spiritual plant of devotional service gradually grows and grows until it penetrates the covering of the material universe and enters into Brahmajyoti effulgence, the spiritual sky. In the spiritual sky also that grows more and more until it reaches the highest planet which is called Gol Vrindavan, the supreme planet of Krishna. Actually भक्तिर जो लताटा बीजपेक्षा भेला हृदय श्रवण कीर्तन द्वारा नाम कीर्तन द्वारा सी आग को बढ़ यहाँ बढ़ी जो मेटेरियल प्लानेट कवरिंग को क्रॉस करी
ଯେତେବେଳେ ବିରଜା ରିଭର ହେଉଛି ମେଟେରିଆଲ ଆଉ ସ୍ପିରିଚୁଆଲ ସ୍କାଏର ମଝିରେ, ମେଟେରିଆଲ ପ୍ଲାନେଟ୍ ପରେ, ଏବଂ ବିରଜା ନଦୀକୁ କ୍ରସ୍ କଲା ପରେ ଯାଇ ସ୍ପିରିଚୁଆଲ ପ୍ଲାନେଟ୍ ସବୁ ବାହାରନ୍ତି। ଏବଂ ସେତେବେଳେ ଯାଇକି ଯେତେବେଳେ ସେ ଗୋଲ ବୃନ୍ଦାବନରେ ଭଗବାନଙ୍କ ରାଧାକୃଷ୍ଣଙ୍କର ପାଦ ପଦ୍ମରେ ଯାଇକି ସେ ଭକ୍ତିଲତାଟା ବଢ଼ି ବଢ଼ି ଯାଇ ପହଞ୍ଚିବ, ରେଷ୍ଟ ନେବ, ସେତେବେଳେ ଯାଇକି ସେ ଭକ୍ତିରେ କୃଷ୍ଣ ପ୍ରେମ ପ୍ରାପ୍ତି ହୁଏ। So in the spiritual scale also, that planet grows and more until it reaches the highest planet, which is called Gola Vrindavan, in the supreme planet of Krishna. Ultimately, the plant takes shelter under the lotus feet of Krishna and rests there. Both important, bujhiya padhiyo. Gradually, as the plant grows fruits and flowers, that plant of devotional service also produces fruits. And the watering process in the form of chanting and hearing goes on. This plant of devotional service is fully described in Chaitanya Charitamrita, Madhyalila, chapter 19. It is explained here that when the complete plant takes shelter under the lotus feet of the Supreme Lord, one becomes fully absorbed in love of God, then he cannot live even for a moment without being in contact with the Supreme Lord. Just as a fish cannot live without water, in such a state, the devotee actually attains the transcendental qualities in contact with the Supreme Lord. The Srimad Bhagavatam is also full of such narrations about the relationship between the Supreme Lord and the devotee. Therefore, the Srimad Bhagavatam is very dear to the devotee, as stated in the Bhagavatam itself. Srimad Bhagavatam Puranam Amalam Yad Vaishnavanam Priyam. In this narration, there is nothing about material activities, economic development, sense gratification, or liberation. Srimad Bhagavatam is the only narration in which the transcendental nature of the Supreme Lord and his devotee is fully described. Thus, the realized souls in Krishna consciousness take continual pleasure in hearing such transcendental literatures, just as a young boy and girl take pleasure in association. Thus, such transcendental literatures, just as a young boy and girl take pleasure in association. The Prabhupada, ଭାଗବତମର ଗ୍ଲୋରିଫିକେସନ ଭକ୍ତ କରୁଛନ୍ତି ଲାଷ୍ଟ ଚାପ୍ଟର, ଲାଷ୍ଟ ଇଏରେ ପାରାଗ୍ରାଫରେ। ତା ସହିତ ଭାଗବତ କିଏ ଶ୍ରବଣ କରିବେ ବା କୀର୍ତ୍ତନ କରିବେ, ଯେଉଁମାନେ ଭକ୍ତ ସେମାନେ ଭାଗବତଙ୍କୁ ପଢ଼ିବେ ବା ଶ୍ରବଣ କରିବେ, କୀର୍ତ୍ତନ କରିବେ ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ଏଇ ଭାଗବତ ହେଉଛନ୍ତି ପୁରାଣ ଅମଳମ୍। ଅମଳ ପୁରାଣ ମିନ୍ସ ଯେଉଁଥିରେ କି ମଇଳା କିଛି ନଥାଏ। ମଇଳା ମାନେ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ପୁରୁଷାର୍ଥ ନାହିଁ। ଯେଉଁ ଦୁଇ ପ୍ରକାର ଧର୍ମ ଆମେ ଡିସ୍କସ୍ କରିଥିଲୁ, ଧର୍ମ ହେଉଛନ୍ତି ଗୋଟେ କୈଟବ ଧର୍ମ ବା ଷୋଡ଼ ଧର୍ମ। ଯେଉଁ ଧର୍ମ ହେଉଛି ନିଜର ପୁଣ୍ୟକର୍ମ ଆମେ ଅର୍ଜନ କରିପାରିବୁ ତା ବଳରେ, କିନ୍ତୁ ଭଗବତ ପ୍ରେମ ନୁହେଁ ସେଥିରେ। ତେଣୁ ଆକ୍ଚୁଆଲି ଭଗବତ ପ୍ରେମ ବା କୃଷ୍ଣ ପ୍ରେମ ହେଉଛନ୍ତି ପର ଧର୍ମ ବା ସବୁଠୁ ହାଏଷ୍ଟ ଧର୍ମ। ଇଏ ଧର୍ମ ମାଧ୍ୟମରେ ଆମେ କିଛି ଅର୍ଥ କମାଇ ପାରିବା ଏବଂ ସେ ଅର୍ଥରୁ ଆମର ମେଟେରିଆଲ ଡିଜାୟାର କାମନା ଫୁଲଫିଲ୍ କରିବା ପାଇଁ ସେଟା ଲଗାଇ ପାରିବା। ଏବଂ ଯେତେବେଳେ ମେଟେରିଆଲ ଡିଜାୟାର ଗୁଡ଼ା ସବୁ ଫୁଲଫିଲ୍ ହେଇଯାଏ, ସେତେବେଳେ ସେ କାମନାରୁ ମୋକ୍ଷ ପାଇବାକୁ ଚାହେଁ। ଆଉ ସେ ମୋକ୍ଷ ହେଉଛନ୍ତି ସ୍ୱରୂପ ଯେଉଁ ସାଜୁଜ୍ୟ ମୁକ୍ତି ବା ଭଗବାନଙ୍କ ସହିତ ମିଶିଯିବାର ଯେଉଁ ମୋକ୍ଷ, ସେଇଭଳିଆ ମୋକ୍ଷ ପାଇଁ ସେମାନେ ଚିନ୍ତା କରନ୍ତି। କିନ୍ତୁ ରିଏଲ୍ ଧର୍ମ ହେଉଛି ପରଧର୍ମ, ଯେଉଁଟାକି ଭଗବାନଙ୍କର ସେବା ଅହେତୁକ ଏବଂ ଅପ୍ରତିହତ ଭାବରେ କରିବା, ଯେଉଁ ୱିଦାଉଟ୍ ଏନି ବ୍ରେକ୍ ଆଣ୍ଡ କଣ୍ଟିନ୍ୟୁଅସଲି, ତ ସେଇଟା ହେଉଛି ପରଧର୍ମ ବା ଶ୍ରେଷ୍ଠ ଧର୍ମ। ତେଣୁ ଏଇ ଯେଉଁ ଧର୍ମ କୁହାହେଲା ଧର୍ମ ଅର୍ଥ କାମ ମୋକ୍ଷ, ଇଏ ହେଉଛି ଭୌତିକ ଧର୍ମ ବା ଷୂଳ ଧର୍ମ। ଆଉ ସେଇଟା ହେଉଛି କିଛି ଜିନିଷ ପ୍ରାପ୍ତ ହେବା ପାଇଁ, ମେଟେରିଆଲି କିଛି ପାଇବା ପାଇଁ ଆମେ ଏଇ ଧର୍ମ କରୁଛୁ। କିନ୍ତୁ ପରଧର୍ମ ଶ୍ରେଷ୍ଠ ଧର୍ମ ହେଉଛି ଭଗବାନଙ୍କ ପାଖରେ ସେବା କରିବା ୱିଦାଉଟ୍ ଏନ୍ ଏକ୍ସପେକ୍ଟେସନ୍ ଅଫ୍ ଏନିଥିଙ୍ଗ ଟୁ ଗେଟ୍, କେବଳ ଭଗବାନଙ୍କ ଖୁସି। ତେଣୁ ଯେତେବେଳେ ଭକ୍ତମାନେ ତାଙ୍କ ଭିତରେ ନିଜ ନିଜ ଭିତରେ ମିଶନ୍ତି, ସେମାନେ ଏଇ ଜିନିଷ କରନ୍ତି। ସେମାନେ ଭଗବାନଙ୍କ ବିଷୟରେ ଚିନ୍ତା କରନ୍ତି, ଭଗବାନଙ୍କ ବିଷୟରେ ଡିସ୍କସ୍ କରନ୍ତି ଏବଂ ସେଇଥିରୁ ସେମାନେ ବହୁତ ଖୁସି ପ୍ରାପ୍ତ ହୁଅନ୍ତି, ଆନନ୍ଦ ପ୍ରାପ୍ତ ହୁଅନ୍ତି। ଭଗବାନଙ୍କ ବିଷୟରେ କଥା ହେଲେ, ଭଗବାନଙ୍କ ବିଷୟରେ ଡିସ୍କସ୍ କଲେ, କାହିଁକିନା ଭଗବାନ ହେଉଛନ୍ତି ପରମ ଆନନ୍ଦର ଭଣ୍ଡାର। ତାଙ୍କ ବିଷୟରେ ଡିସ୍କସ୍ କରିବା ବା ତାଙ୍କ ସହିତ ଯୋଡ଼ିକି ରହିବା ମାନେ ଅଟୋମେଟିକାଲି ଆମେ ସୁଖରେ ବା ଶାନ୍ତିରେ ବା ଆକ୍ଚୁଆଲି ଆନନ୍ଦରେ ରହିପାରିବା। ତେଣୁ ପିଓର ଡିଭୋଟିର କାରେକ୍ଟରିଷ୍ଟିକ୍ ହେଉଛି 24 ଘଣ୍ଟା ଭଗବାନଙ୍କ ସେବାରେ, ଭଗବାନଙ୍କ ବିଷୟରେ ଡିସ୍କସ୍ କରିବା ବା ଶ୍ରବଣ କରିବା, କୀର୍ତ୍ତନ କରିବା
ତ ସେଇଥିରେ ସେମାନେ ଏନ୍ଗେଜ୍ ହେଇଥାନ୍ତି। ଆଉ ତାଙ୍କର ମନ କେବେ ବି ଭଗବାନଙ୍କର ପାଦପଦ୍ମରୁ ଗୋଟିଏ ସେକେଣ୍ଡ ପାଇଁ ବି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ବି ଡେଭିଏଟ୍ ହୁଏନି। ଏବଂ ସେମାନେ ଯାହା ବି କଥାବାର୍ତ୍ତା କରନ୍ତି କେବଳ ଭଗବାନଙ୍କ ବିଷୟରେ କଥା ହୁଅନ୍ତି। ଆମ ମନରେ ବେଳେବେଳେ ଆସିପାରେ ଯେ କେମିତି ପସିବୁଲ ଖାଲି ଭଗବାନ ବିଷୟରେ କଥା ହେବ। ଭଗବାନଙ୍କ ବିଷୟରେ ବା ଭଗବାନଙ୍କର ଭକ୍ତଙ୍କ ବିଷୟରେ ବା ଯାହା ବି ଡିସ୍କସ୍ କରିବା କେବଳ ଭଗବାନଙ୍କୁ ରିଲେଟେଡ୍ ହେବା ଦରକାର। ଆମେ ଯଦି କିଛି ଅଫିସରେ ବି କିଛି କର୍ମ କରୁଛନ୍ତି ତାକୁ ଭଗବାନଙ୍କ ସେବା ହିସାବରେ ଯଦି କରିବା ସେ କନସିୟସନେସ୍ରେ, ତାହେଲେ ଯାଇକି ଏଇଟା ଭଗବାନଙ୍କ ସେବା ହିସାବରେ ଆମେ ସେ ସେବାଟା କରୁଛନ୍ତି ବା ସେ ବିଷୟରେ ଆମେ ଡିସ୍କସ୍ କରୁଛନ୍ତି। ସବୁ ଜିନିଷକୁ କନଭର୍ଟ କରିବାକୁ ପଡ଼ିବ କୃଷ୍ଣଙ୍କ ସେବା ପାଇଁ। ତେଣୁ ଇନିସିଆଲ ଷ୍ଟେଜରେ ଡିଭୋସନାଲ ସର୍ଭିସରେ ଦେ ରିୟଲାଇଜ୍ ଟ୍ରାନ୍ସନାଲ ପ୍ଲିଜର ଫ୍ରମ୍ ଦି ସର୍ଭିସ ଇଟସେଲ୍ଫ। ଭଗବାନଙ୍କ ସେବାରୁ ସେମାନେ ଖୁସି ପାଆନ୍ତି। ମ୍ୟାଚୁର ଷ୍ଟେଜରେ ଆକ୍ଚୁଆଲି then gradually it becomes love of God. So once situated in that transfer position, they can realize the highest perfection which is exhibited by Lord in His abode. ଏହି ଶ୍ଲୋକଟା ଭଗବାନଙ୍କର ବିଷୟରେ, ଭଗବାନଙ୍କ ସେବା କେମିତି କରିବେ ସେ ବିଷୟରେ ଡିସ୍କସ୍ କରାଯାଇଛି। ଏଟାକୁ ଅଭିଧେୟ ଜ୍ଞାନ ବୋଲି କୁହାଯାଉଛି। ସମ୍ବନ୍ଧ ଜ୍ଞାନ, ଅଭିଧେୟ ଜ୍ଞାନ ଏବଂ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ, ତ ତିନି ପ୍ରକାର ଅଛି। ତ ଏହି ଶ୍ଲୋକରେ ଭଗବାନଙ୍କର ବିଷୟରେ, ଭଗବାନ କେମିତି ସେବା କରିବା, ପ୍ରୟୋଜନ ବା ଭକ୍ତିମାର୍ଗ ରହିବା ସେ ବିଷୟରେ ଡିସ୍କସ୍ କରାଯାଇଛି। ତେଣୁ ଏଇଟା ପ୍ରୟୋଜନର ଶ୍ଲୋକ। ସମ୍ବନ୍ଧ ହେଉଛି ଭଗବାନଙ୍କର ଆମ ସହିତ କ'ଣ ସମ୍ପର୍କକୁ ଜାଣିବା, ସେଟାକୁ ସମ୍ବନ୍ଧ ଜ୍ଞାନ। ତେଣୁ ଯେକୌଣସି ଶ୍ଲୋକ ଭଗବଦ୍ ଗୀତା, ଶ୍ରୀମଦ୍ ଭାଗବତମ୍ ସବୁ ଶାସ୍ତ୍ରରେ ଯେକୌଣସି ଶ୍ଲୋକକୁ ଦେଖିବେ ସେଥିରେ ଏଇ ଯେଉଁ ସମ୍ବନ୍ଧ, ଅଭିଧେୟ ବା ପ୍ରୟୋଜନ ତିନିଟା ବିଷୟରେ ବା କମ୍ବାଇନଲି ବା ସେପାରେଟଲି ଗୋଟେ ବିଷୟରେ ବି ଡିସ୍କସ୍ କରିଥାଇପାରେ। ସେପାଇଁ ଲର୍ଡ ଚୈତନ୍ୟ ପ୍ରଭୁ ସେ କହିଲେ ଯେ ଭଗବାନଙ୍କ ବିଷୟରେ ତୁମେ ଡିସ୍କସ୍ କଲେ ଗ୍ରାଜୁଆଲି ତୁମର ପ୍ୟୁରିଫିକେସନ୍ ହେବ ଏବଂ ଯାହାଫଳରେ କି ତୁମେ ସେଇ ଭଗବାନ ବିଷୟରେ ଚିନ୍ତନ, ଶ୍ରବଣ କୀର୍ତ୍ତନ କରିକି ସେଥିରୁ ବହୁତ ଖୁସି ପାଇପାରିବ। ସେପାଇଁ ଯେଉଁ ଡିଭୋସନାଲ ସର୍ଭିସ ଯେ ପ୍ରୋସେସ୍, ଯେଉଁଟାକି ଗୁରୁ କୃଷ୍ଣଙ୍କ କୃପାରୁ ଏଇ ଯେଉଁ ଭକ୍ତିର ମାର୍ଗଟା ଆମେ ପାଇଲୁ, ଭକ୍ତିର ବିଜୟ ବିକ୍ଷେପ ସେମାନେ କଲେ, ଆମେ ତାଙ୍କ ପ୍ରତି ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା ଦରକାର, ଋଣୀ ରହିବା ଦରକାର। କାହିଁକିନା ଆମେ ଯେଉଁ ମେଟେରିଆଲ ୱାର୍ଲଡରୁ ଯେଉଁ ବାହାରିବା ପାଇଁ ରାସ୍ତା ସେ ଦେଖେଇଲେ ଆମକୁ। ତେଣୁ ସେପାଇଁ ବା କୃଷ୍ଣଙ୍କୁ କେମିତି ପ୍ରେମ କରିବ ସେ ରାସ୍ତାରେ ସେ ଦେଖେଇଲେ। ସେପାଇଁ ଆମେ ତାଙ୍କ ପାଖରେ ବହୁତ ଋଣୀ। ଏବଂ ଭଗବାନଙ୍କର ଯେଉଁ ଚୈତନ୍ୟ ଆସିଲେ, ଆସି ଯୁଗ ଧର୍ମକୁ ପ୍ରଚାର କଲେ, ହରେ କୃଷ୍ଣ ମହାମନ୍ତ୍ରକୁ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତ ଏଇ ଭଗବାନଙ୍କ ନାମ କୀର୍ତ୍ତନ କରିକି ଜଣେ ଭଗବାନଙ୍କ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବ କଳିଯୁଗରେ ବହୁତ ସହଜରେ। ତେଣୁ ଯଦି ଜଣେ 24 ଆୱାର୍ସ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ତାହେଲେ ସେ ଇଜିଲି ଭଗବତ କୃପା ପ୍ରାପ୍ତ ହେଇକି ଭଗବାନଙ୍କର ସେବାରେ ଏନଗେଜ୍ ହେଇପାରିବ ଏବଂ ତାଙ୍କ ସେବାରେ କଣ୍ଟିନ୍ୟୁଅସଲି ଲାଗି ରହିପାରିବ। ଏହି ଧାମରେ ହେଉ ବା ଇହ ଧାମ ବା ପରଧାମରେ ହେଉ। ତେଣୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କଣ୍ଟିନ୍ୟୁଅସଲି ଭଗବାନଙ୍କର ନାମ କୀର୍ତ୍ତନ କରିବା, ଗୁଣ କୀର୍ତ୍ତନ କରିବା। ଭଗବାନ ଏଇଟା ହିଁ କହୁଛନ୍ତି ଯେ ତମେ ମୋ ବିଷୟରେ ତୁମେ ଡିସ୍କସ୍ କର ଏବଂ ମୋତେ ଚିନ୍ତା କର, ମନମନା ଭବ ମଦ୍ଭକ୍ତ ମତି ଆଜି ମାମ୍ ନମସ୍କୁରୁ, ମୋତେ ନମସ୍କାର କର, ମୋତେ ଯାହା ବି କରିବ ମୋତେ ରଖି ସେଣ୍ଟରରେ କର ବୋଲି କହୁଛନ୍ତି। ତେଣୁ ଏଇ ଫଳରେ ଜଣେ ଭଗବାନଙ୍କର କୃପାକୁ ଇଜିଲି ବହୁତ ପ୍ରାପ୍ତ ହେଇପାରିବ। ତା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିବନି। ଯାହା ବି କରିବ ଭଗବାନଙ୍କ ପାଇଁ କରିବ, ଭଗବାନଙ୍କୁ ସେଣ୍ଟର ରଖି ସବୁ ସେବା କରିବା ଦରକାର। ଯାହାଫଳରେ କି ଜଣେ ଆତ୍ମା ଖୁସି ହେଇପାରିବ। ଆତ୍ମା ହେଉଛି ଭଗବାନଙ୍କର ପାର୍ଟ ଆଣ୍ଡ ପାର୍ସେଲ। ସେ ଯଦି ଭଗବାନଙ୍କ ସେବାରେ ଏନଗେଜ୍ ନ ହେଇପାରିଲା କଣ୍ଟିନ୍ୟୁଅସଲି ଏବଂ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍, ତାହେଲେ ସେ ଆତ୍ମା ଖୁସି ହେଇପାରିବ ନାହିଁ। ସଭେଇ ପୁଂସ ପରଧର୍ମ ଯତ ଭକ୍ତି ଅଧ୍ୟକ୍ଷ ଯେ ଅହୈତିକ ଅପ୍ରତିହତ ଯେ ଆତ୍ମା ସୁପସେତି। ଫାଷ୍ଟ ଆନ୍ସର ଟୁ ଦିସ୍ ଫାଷ୍ଟ କ୍ୱେଶ୍ଚନ୍ ଅଫ୍ ଯେଉଁ ମୁନି ଋଷିମାନେ ନମିଷଣ ପଚାରିଥିଲେ, ହ୍ୱାଟ୍ ଇଜ୍ ଦି ଅଲ୍ଟିମେଟ୍ ଗୋଲ୍ ବା ଅଲ୍ଟିମେଟ୍ ବେଷ୍ଟ ଫର୍ ଦିସ୍ ପିପଲ୍ ଇନ୍ କଲିଯୁଗ ପିପଲ୍। ସେଥିରେ ଏଇ ଶ୍ଲୋକଟା 1.2.6 ଭାଗବତ କୁହାଯାଇଛି। ସଭେଇ ପୁଂସ ପରଧର୍ମ ଯତ ଭକ୍ତି ଅଧ୍ୟକ୍ଷ ଯେ ଅହୈତିକ ଅପ୍ରତିହତ ଯେ ଆତ୍ମା ସୁପସିଦତି। ଅହୈତିକ ଏବଂ ଅପ୍ରତିହତ ଆମେ ଡିସ୍କସ୍ କରିଥିଲେ, ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ସ ଏବଂ ୱିଦାଉଟ୍ ଏନି ଇଣ୍ଟରପ୍ସନ୍ କଣ୍ଟିନ୍ୟୁଅସଲି ଭଗବାନଙ୍କ ସେବା କରିବା ଦରକାର। ଯାହାଫଳରେ କି ଆତ୍ମା ପରମାତ୍ମା ସହିତ ଯୋଡ଼ିକି କଣ୍ଟିନ୍ୟୁଅସଲି ରହିଲା ପରେ ସେ ସୁଖ ପ୍ରାପ୍ତ ହେବ।